ଯେଉଁମାନେ ଜାଗରର ବ୍ରତ ପାଳନ କରୁଛନ୍ତି, ସେମାନେ ନିଜ ରାଶି ଅନୁସାରେ ଶିବରାତ୍ରି ଦିନ ଶିବଙ୍କର ମନ୍ତ୍ରକୁ ଜପ କରିବା ଉଚିତ। ଆପଣମାନେ ଜାଣନ୍ତି କି, ଯେତେବେଳେ ଆପଣମାନେ ଜାଗରର ବ୍ରତ ପାଳନ କରୁଛନ୍ତି, ଭଗବାନ ଶିବଙ୍କର ଆରାଧନା କରୁଛନ୍ତି, ତେବେ ସଠିକ୍ ଢଙ୍ଗରେ କରିବା ଉଚିତ। ନିଜ ରାଶି ଅନୁସାରେ ଶିବଙ୍କର ଏକ ବିଶେଷ ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନାର ପୂର୍ଣ୍ଣ ହୋଇଥାଏ। ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା ଆପଣଙ୍କ ରାଶି ଅନୁସାରେ କ'ଣ ସେହି ବିଶେଷ ମନ୍ତ୍ର, କେଉଁ ମନ୍ତ୍ରର ଉଚ୍ଚାରଣ ବା କେଉଁ ମନ୍ତ୍ରର ଜପ ଆପଣମାନେ ଶିବରାତ୍ରି ଦିନ କରିବା ଉଚିତ। ନମସ୍କାର, ମୁଁ ମନୋଜ ଦାସ, ସ୍ୱାଗତ ଆପଣମାନଙ୍କୁ ଆଜିକାର ଏହି ଭିଡ଼ିଓରେ। ପୂଜା ସମୟରେ ମନ୍ତ୍ରକୁ ଉଚ୍ଚାରଣ କରାଯାଏ। ସମସ୍ତ ଦେବତାମାନଙ୍କର ଅଲଗା ଅଲଗା ମନ୍ତ୍ର ମଧ୍ୟ ରହିଛି। ତେବେ କିଛି ଦେବତାମାନଙ୍କର କିଛି ବିଶେଷ ମନ୍ତ୍ର ମଧ୍ୟ ରହିଛି, ଯାହାକୁ କେବଳ କିଛି ବିଶେଷ ପୂଜା ସମୟରେ କିମ୍ବା କୌଣସି ଏକ ପ୍ରକାରର ବିଶେଷ ମୁହୂର୍ତ୍ତରେ ଏହାର ଉଚ୍ଚାରଣ କରାଯାଏ। ଏହାର ଉଚ୍ଚାରଣ କରିବା ଦ୍ୱାରା ମଧ୍ୟ ଆମକୁ ଏକ ପ୍ରକାରର ବିଶେଷ ଫଳଲାଭ ହୋଇଥାଏ। ତେବେ ସେହି ପ୍ରକାରରେ ମହାଶିବରାତ୍ରି ଦିନ ଆପଣମାନେ ଯଦି ନିଜ ରାଶି ଅନୁସାରେ ମହାଦେବଙ୍କର ଏହି ବିଶେଷ ମନ୍ତ୍ରକୁ ଜପ କରନ୍ତି, ତେବେ ନିଶ୍ଚିନ୍ତ ଭାବରେ ମହାଦେବ ଆପଣଙ୍କ ଉପରେ ପ୍ରସନ୍ନ ହେବେ ଏବଂ ମହାଦେବଙ୍କର କରୁଣା ଆପଣଙ୍କୁ ପ୍ରାପ୍ତି ହେବ। ତେବେ ଆସନ୍ତୁ ଜାଣିବା। ପ୍ରଥମରେ ମେଷ ରାଶି। ମେଷ ରାଶି, ମେଷ ରାଶିଙ୍କର ଗ୍ରହସ୍ୱାମୀ ହେଉଛନ୍ତି ମଙ୍ଗଳ ଏବଂ ଇଷ୍ଟଦେବତା ଆପଣଙ୍କର ହନୁମାନ ମହାପ୍ରଭୁ। ତେଣୁ ଆପଣମାନଙ୍କ ପାଇଁ ମନ୍ତ୍ରଟି ହେଲା ଓମ୍ ପାର୍ବତୀ ପତୟେ ନମଃ। ବୃଷ ରାଶି, ବୃଷ ରାଶିର ଗ୍ରହସ୍ୱାମୀ ହେଉଛନ୍ତି ଶୁକ୍ର ଏବଂ ଆପଣଙ୍କର ଇଷ୍ଟଦେବୀ ହେଉଛନ୍ତି ମା ଦୁର୍ଗା। ତେଣୁ ଆପଣମାନେ ଓମ୍ ତ୍ରିନେତ୍ରାୟ ନମଃ ଏହି ମନ୍ତ୍ରର 108 ଥର ଜପ କରନ୍ତୁ, ଦେଖିବେ ଆପଣଙ୍କର ମଙ୍ଗଳ ହେବ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଆପଣଙ୍କର ଗ୍ରହସ୍ୱାମୀ ହେଉଛନ୍ତି ବୁଧ ଏବଂ ଆପଣଙ୍କର ଇଷ୍ଟଦେବତା ହେଉଛନ୍ତି ଭଗବାନ ଗଣେଶ। ତେଣୁ ଆପଣମାନେ ଓମ୍ ତତ୍ପୁରୁଷାୟ ନମଃ ଏହି ମନ୍ତ୍ରର ଜପ କରନ୍ତୁ। କର୍କଟ ରାଶି, ଆପଣଙ୍କର ଗ୍ରହସ୍ୱାମୀ ହେଉଛନ୍ତି ଚନ୍ଦ୍ରମା ଏବଂ ଆପଣଙ୍କର ଇଷ୍ଟଦେବ ହେଉଛନ୍ତି ହନୁମାନ ମହାପ୍ରଭୁ। ତେଣୁ ଆପଣମାନେ ଓମ୍ ନମୋ ଭଗବତେ ରୁଦ୍ରାୟ ନମଃ ଏହି ମନ୍ତ୍ରର ଜପ କରନ୍ତୁ। ସିଂହ ରାଶି, ଆପଣଙ୍କର ଗ୍ରହସ୍ୱାମୀ ହେଉଛନ୍ତି ସୂର୍ଯ୍ୟଦେବ ଏବଂ ଆପଣଙ୍କର ଇଷ୍ଟଦେବ ହେଉଛନ୍ତି ମା ଗାୟତ୍ରୀ ଏବଂ ହନୁମାନ ମହାପ୍ରଭୁ। ଆପଣମାନଙ୍କ ପାଇଁ ମନ୍ତ୍ରଟି ହେଲା ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। କନ୍ୟା ରାଶି, ସ୍ୱାମୀ ଗ୍ରହ ବୁଧ, ଆପଣଙ୍କର ଇଷ୍ଟଦେବ ହେଉଛନ୍ତି ବିଷ୍ଣୁ ଭଗବାନ ଏବଂ ଗଣେଶ। ତେଣୁ ଆପଣମାନେ ମୂଳମନ୍ତ୍ର ଓମ୍ ନମଃ ଶିବାୟ ଏହି ମନ୍ତ୍ରର ଜପ କରନ୍ତୁ। ତୁଳା ରାଶି, ତୁଳା ରାଶିର ଗ୍ରହସ୍ୱାମୀ ହେଉଛନ୍ତି ଶୁକ୍ର। ତେଣୁ ଆପଣଙ୍କର ଇଷ୍ଟଦେବ ହେଉଛନ୍ତି ମା ଦୁର୍ଗା। ଆପଣମାନେ ଓମ୍ ଜ୍ଞାନ ଭୂତାୟ ନମଃ ଏହି ମନ୍ତ୍ରର ଜପ କରନ୍ତୁ। ବିଛା ରାଶି, ଆପଣଙ୍କର ଗ୍ରହସ୍ୱାମୀ ହେଉଛନ୍ତି ମଙ୍ଗଳ, ଆପଣଙ୍କର ଇଷ୍ଟଦେବତା ହେଉଛନ୍ତି ଶ୍ରୀରାମ ଏବଂ ହନୁମାନ ମହାପ୍ରଭୁ। ତେଣୁ ଆପଣମାନେ ଓମ୍ ବ୍ୟୋମାତ୍ମନେ ନମଃ ଏହି ମନ୍ତ୍ରର ଜପ କରନ୍ତୁ। ଧନୁରାଶି, ଆପଣଙ୍କର ସ୍ୱାମୀ ଗ୍ରହ ହେଉଛନ୍ତି ବୃହସ୍ପତି ଏବଂ ଆପଣଙ୍କର ଇଷ୍ଟଦେବ ହେଉଛନ୍ତି ଲକ୍ଷ୍ମୀନାରାୟଣ। ଆପଣମାନେ ଓମ୍ ଈଶାନାୟ ନମଃ ଏହି ମନ୍ତ୍ରର ଜପ କରନ୍ତୁ। ମକର ରାଶି, ଆପଣଙ୍କର ସ୍ୱାମୀ ଗ୍ରହ ହେଉଛନ୍ତି ଶନି ଭଗବାନ, ଆପଣଙ୍କର ଇଷ୍ଟଦେବ ହେଉଛନ୍ତି ମହାଦେବ ଏବଂ ହନୁମାନ ମହାପ୍ରଭୁ। ଆପଣମାନଙ୍କ ପାଇଁ ମନ୍ତ୍ରଟି ହେଲା ଓମ୍ ଶ୍ରୀକଣ୍ଠାୟ ନମଃ। କୁମ୍ଭ ରାଶି, କୁମ୍ଭ ରାଶିର ଗ୍ରହସ୍ୱାମୀ ହେଉଛନ୍ତି ଶନି, ଆପଣମାନଙ୍କର ଇଷ୍ଟଦେବତା ହେଉଛନ୍ତି ଭଗବାନ ବିଷ୍ଣୁ ଏବଂ ସରସ୍ୱତୀ। ଆପଣଙ୍କ ପାଇଁ ମନ୍ତ୍ରଟି ହେଉଛି ଓମ୍ ଅନନ୍ତ ଧର୍ମାୟ ନମଃ। ମୀନ ରାଶି, ଆପଣଙ୍କର ସ୍ୱାମୀ ଗ୍ରହ ହେଉଛନ୍ତି ବୃହସ୍ପତି ଏବଂ ଆପଣଙ୍କର ଇଷ୍ଟଦେବ ହେଉଛନ୍ତି ଲକ୍ଷ୍ମୀନାରାୟଣ। ତେଣୁ ଆପଣମାନଙ୍କ ପାଇଁ ମନ୍ତ୍ରଟି ହେଉଛି ଓମ୍ ଯୁକ୍ତ କେଶାତ୍ମ ରୂପାୟ ନମଃ। ଆପଣମାନେ ଏହି ମନ୍ତ୍ରର ଜପ କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ କଲ୍ୟାଣ ପ୍ରାପ୍ତି ହେବ, ଆପଣଙ୍କର ମଙ୍ଗଳ ହେବ। ତେବେ ରାଶି ଅନୁସାରେ ଆପଣମାନେ ଶିବରାତ୍ରି ଦିନ ଏହିସବୁ ମନ୍ତ୍ରର ଜପ କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆଶିଷ ପ୍ରାପ୍ତି ହେବ, କଲ୍ୟାଣ ପ୍ରାପ୍ତି ହେବ ଏବଂ ଶିବଙ୍କର ଅଶେଷ କୃପା ଆପଣଙ୍କ ଉପରେ ବର୍ଷି ରହିବ। ତେବେ ଆଶା କରୁଛି ଆଜିକାର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।